ଯଦି ନାରୀମାନେ ସାବିତ୍ରୀ ବ୍ରତରେ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି ତେବେ ଏହା ଅଶୁଭ ହୋଇଥାଏ। ତେଣୁ ନାଲି ରଙ୍ଗ ବସ୍ତ୍ର ପିନ୍ଧିବା ଉଚିତ। କାରଣ ନାଲି ରଙ୍ଗ ମା ସାବିତ୍ରୀଙ୍କର ପ୍ରିୟ ରଙ୍ଗ ଅଟେ। ଯଦି ଆପଣଙ୍କ ବଂଶର ମୃତ୍ୟୁବରଣ କରିଛନ୍ତି ତେବେ ସେହି ଘରର ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ବି ଯାଆନ୍ତୁ ନାହିଁ। ସାବିତ୍ରୀ ବ୍ରତ ରଖିଥିବା ମହିଳାମାନେ ସେହିଦିନ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ନଚେତ ଅନେକ ସମସ୍ୟା ହୋଇପାରେ। ସାବିତ୍ରୀ ଅମାବାସ୍ୟା ଦିନ ରାତିରେ କପଡ଼ା ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ଏମିତି କାମ କରନ୍ତୁ ନାହିଁ। ସାବିତ୍ରୀ ବ୍ରତରେ ପୂଜା କରିଥିବା ନଡ଼ିଆ, ଫୁଲ ଏବଂ ଆମ୍ବ ଡାଳ ଇତ୍ୟାଦି କେଉଁଠାରେ ରଖିବେ ନାହିଁ। ଏହି ସବୁ ବସ୍ତୁକୁ ନଦୀରେ ବିସର୍ଜନ କରିବା ଉଚିତ। ଏହାଦ୍ୱାରା ବ୍ରତ ବା ଓଷା ସଫଳ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ରହୁଛି, ଜୟ ଜଗନ୍ନାଥ।